ମଣ୍ଡିରେ ମିଲର୍ସ ମନମାନି, ମଣ୍ଡିରେ ବିକ୍ରି ହୋଇପାରିଲାନି ଧାନ, ଫସର ଫାଟିଲା ପୁଅ ବାହାଘର, ଦୁଇ ଦୁଇ ଥର ଟକନ ଲାପ୍ସ ହୋଇଗଲା, ଧାନ ମଣ୍ଡିରୁ ଘରକୁ ଫେରାଇ ଆଣିଲେ ଧାନ, ଧାନ ବିକ୍ରି କରି ନ ପାରିବାରୁ ପୁଅ ବାହାଘରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ମାଗୁରବେଡ଼ା ପଞ୍ଚାୟତ ପଥରଖଣ୍ଡି ଗାଁରେ। ଗାଁର ଚାଷୀ ଧୁବେଳ ପଟେଲଙ୍କ ପୁଅ ବାହାଘର ପାଇଁ ଝିଅ ଦେଖା ସହ ନିର୍ବନ୍ଧ ମଧ୍ୟ ସରିଥିଲା, ବାହାଘର ପାଇଁ ପ୍ରସ୍ତୁତି ଚାଲିଥିଲା, ହେଲେ ଅମଳ ଧାନ ବିକ୍ରି କରି ନ ପାରିବାରୁ ସବୁ ଫସର ଫାଟିଗଲା। ପଇସାପତ୍ର ଅଭାବ ଯୋଗୁଁ ଚଳିତ ବର୍ଷ ବିବାହ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର। ଟୁକନ୍ଥି ମୁଇଁ ଦେଇଥିଲି ଆଜ୍ଞା, ସେ ନିକେ ନେଇଥିଲି ଡୁଙ୍ଗୁରିପାଲି, ଆର୍ ସେନୁ ଫେରେଇ ଆଣିଲିନି, ରଖିଲି ଧାନ ବିକିନି ପାରିଲି। ଏନ୍ତା ମୋର ପୁଅର ବିହା ଘର କରବାର ଅଛେ, ସେଥିର୍ଲାଗି ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା, ବନ୍ଦ କରିଦେଲି ସେଥିର୍ଲାଗି। ତାହିଁରେ ମୋର ଝିଅକେ ଟ୍ରିଟମେଣ୍ଟ କରିଥିଲି, ଇଟା ନି କରିପାରିଲି, ସରକାର କିଛି ଆମକୁ ଟିକେ ଇଟା କଲି ଆଜ୍ଞା, ତଥାପି ଆମେ ଗଲୁ। ଆମେ ତ ଚାଷ କରିଥିଲୁ, 200 କ୍ୱିଣ୍ଟାଲର ଧାନ ପାଇଛୁ, ସେଥିରୁ 170 କ୍ୱିଣ୍ଟାଲର ଟୁକନ ହେଇଛେ ମଣ୍ଡିରେ, ଏଇଟା କରିଥିଲୁ ଯେ ସେଥିରୁ ଆମେ ପାକଟେ ବି ନେଇ ବିକିପାରି, ମୁଟା ନେଇ ସେନିକେ ନେଇଥିଲୁ, ଫେରି ଆଣିଲୁ ଧାନ, ଟୁକନ ଆମର କଟିଗଲା ଯେ ସେଥିର୍ଲାଗି ଆମେ ବହୁତ ଇଟାରେ ଅଛୁ। ଧାନ ବିକିନି ପାରିଲେ କେନ କେନ ପ୍ରକାର ଅସୁବିଧା ହେଉଛି ଆପଣଙ୍କୁ? ଆଜ୍ଞା, ମୋର ଭାଇଟେ ବିହା କରବାର ଥିଲା, ସେ ବିହା ନି କରିପାରିଲୁ, ବନ୍ଦ ହେଇଗଲା। ମୋର ଝିଅଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ମୋର ଭଉଣୀଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେ ଚିକିତ୍ସା କିଛି ନି କରିପାରବା, ଆମର ବହୁତ ପ୍ରେସରରେ ଅଛୁ ଆଜ୍ଞା ପଇସାର ଲାଗି। ଚଳିତ ବର୍ଷ 17 ଏକର ଜମିରେ ଧାନ ଚାଷ କରିଥିଲେ ଧୁବେଲ ପଟେଲ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପ୍ରାୟ 200 କ୍ୱିଣ୍ଟାଲ ଧାନ ଅମଳ କରିଥିଲେ ଧୁବେଲ। ହେଲେ ଜାନୁଆରୀ 5 ତାରିଖରେ 100 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପ୍ରଥମେ ଟୋକନ ଆସିଥିଲା, ତା ପରଦିନ 67 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଦ୍ୱିତୀୟ ଟୋକନ ଆସିଥିଲା। ଏହାପରେ ସେ ଧାନ ବିକ୍ରି ପାଇଁ ଗଡ଼ଶଙ୍କର ଡୁଙ୍ଗୁରିପାଲି ସେବା ସମବାୟ ସମିତିକୁ ଧାନ ନେଇଥିଲେ, ହେଲେ ମାସାଧିକ କାଳ ମଣ୍ଡିରେ ପଡ଼ିବା ପରେ ମଧ୍ୟ ଧାନ ବିକ୍ରି ହୋଇପାରିଲା ନାହିଁ, ଏପରିକି 2ଟି ଯାକ ଟୋକନ ଲେପ୍ସ ବି ହୋଇଗଲା। ବହୁ ନେହୁରା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କ କଥା ଶୁଣିଲେନି, ଶେଷରେ ବାଧ୍ୟ ହୋଇ ଧାନକୁ ମଣ୍ଡିରୁ ଘରକୁ ଆଣି ଚିନ୍ତାରେ ଅଛନ୍ତି ପରିବାର। ଆଜ୍ଞା, ଆମର ସବୁ ଅସୁବିଧା ହେଉଛେ, ମୋର ଝିଅରକେ ବିହା କରମୁ ବୋଥନୁ ବିହା କରିନି ପାରୁନୁ, ମୋର ନନ୍ଦ ଗୋଟେ 24 ବରଷ ହେଉଛେ, ମୋର ଝିଅ ଗୋଟେ 3 ବରଷ ହେଉଛେ, ଏଇ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଦୁଇଟା, ଆର୍ ଆମେ କଟକ ନେମୁ ବୋଲିଥିନୁ ଚିକିତ୍ସା କରବାର ଲାଗି, ପଇସା ନିନ ପଇସା ନେଇଥିଲେ କେନ୍ତା ନେମୁ ଆଜ୍ଞା, ବୋଲେ ଆମେ ନେଇନି ପାରବାର ସେଥିର୍ଲାଗି। ଧାନ ଆମେ ନେଇ ବିକି ପାରିଲୁ ଆଜ୍ଞା, ଯେ କାଁ କରିବେ ଆଜ୍ଞା, ଏଇଟା ସବୁ ଧାନ ଗଦା ହେଇଛେ, ମୂଷା ମୂଷି ଖାଇ ଦେଉଛନ୍। ଅସୁବିଧା କ'ଣ ହେଲା ଧାନ ବିକିନି ପାରିଲ ଯେ, ଅସୁବିଧା କ'ଣ ହେଉଛି? ଅସୁବିଧା ଆଜ୍ଞା, ବିହା ହେବାର ଥିଲା, ବିହା ନେଇ ହେଇପାରିଲ, କାଁ କରମୁ ଆଜ୍ଞା। ଚାଷୀ ନିଜ ଗଚ୍ଛିତ ଧାନ ବିକ୍ରି କରି ନ ପାରିବାରୁ ଆଜି ପୁଅ ବାହାଘର ବନ୍ଦ, ଏ ନେଇ ଗଡ଼ଶଙ୍କର ଡୁଙ୍ଗୁରିପାଲି ସେବା ସମବାୟ ସମିତିର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ୍ ଭାବରେ ମନା କରିଦେଇଛନ୍ତି। ଏଠାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିଭଳି ଭାବରେ ଗଡ଼ଶଙ୍କର ଡୁଙ୍ଗୁରିପାଲି ପେକ୍ସରେ ମିଲର୍ସ ଏବଂ ଠିକାଦାରଙ୍କ ମନମାନି ନୀତି ଯୋଗୁଁ ଆଜି ମଧ୍ୟ ତଲିତରାନ୍ ହେଉଛନ୍ତି ଚାଷୀ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଡୁଙ୍ଗୁରିପାଲି ପେକ୍ସରେ ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ରୂପେ ଉଠୁଛି ନା ପୁଣି ଥରେ ଏଭଳି ଭାବରେ ତାଲା ବନ୍ଦ କରି ଅଧିକାରୀ କ୍ୟାମେରା ସମ୍ମୁଖରୁ ଲୁଚିଛନ୍ତି। ଲୁଏସିଆରୁ ରାଧେଶ୍ୟାମ ହାତୀ, ଅର୍ଗସ୍ ନ୍ୟୁଜ୍।